ସକାଳୁ ସକାଳୁ ମୁଁ ଉଠି ଯାଇଥିଲି, ପୂଜା କରିବାକୁ ଠାକୁର ଘରକୁ ଆସିଲି। ଆଜି ଦେଖିଲି ବହୁତ ଫୁଲ ଯେ ଥିଲା, ଧୂପ ଦେଇ ମୁଁ ପୂଜା କରି ସାରିଲି। ପୂଜା କରି ସାରି ମୁଁ ଆସି ଯାଇଥିଲି, ଦେଖିଲି ଯେ କାଲି ରାତିରେ ଆଲମଣ୍ଡ ବତୁରେଇଥିଲି। 4ଟା ଆଲମଣ୍ଡ ମୁଁ ଖାଇ ନେଇଥିଲି। ତାପରେ ମୋ ପୁଅ ଉଠି ଯାଇଥିଲା। ମହୁ ସତେ ତାକୁ ମୁଁ ତୁଳସୀ ରସ ଦେଲି। ତାପରେ ଉପମା ମୁଁ ବନେଇ ନେଇଥିଲି। ମୋ ପୁଅ ଉପମା ଖାଇ ଖୁସି ହେଇଥିଲା। ତାପରେ ଦେଖିଲି ଯେ ସିଏ ବେଡ୍ ଉପରେ ଏମିତି ସବୁ କରିଥିଲା। ତାପରେ ବାହାରିଲୁ ଆମେ ଗୁପଚୁପ୍ ଖାଇ। ଗୁପଚୁପ୍ ମିଳିଲାନି ପାଖରେ ଏଠି କାଇଁ। ଆମେ ଗଲୁ କଟକ ଗୁପଚୁପ୍ ଖାଇ। ଗୁପଚୁପ୍ ଖାଇ ଫେରିଲୁ ରାତିରେ ଆମେ।